ଏକ ଗାଁରେ ରାମୁ ନାମକ ଏକ ଛୋଟ ଛୁଆଟେ ରହୁଥିଲା। ସେ ବହୁତ ଦୁଷ୍ଟ ଥିଲା। ସେ ସବୁବେଳେ ଖେଳି ବୁଲୁଥିଲା। ସାଙ୍ଗମାନେ ଏମିତି ଆପଣମାନେ ଭଲ ଭଲ ଭିଡ଼ିଓ ବନେଇ ପାରିବେ। ଛୋଟ ଛୋଟ ଇମେଜ୍ କ୍ରିଏଟ୍ କରି ଯାଇକି ବଡ଼ ଭିଡ଼ିଓ କନଭର୍ଟ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଫୁଲ୍ କୋର୍ସ ଦେମି ଆଜି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯାଇ ସବସ୍କ୍ରାଇବ୍ କରିଦେବେ। ଏଇଟା ମୋ ଫାର୍ଷ୍ଟ ଭିଡ଼ିଓ, ଯାଇ ସବସ୍କ୍ରାଇବ୍ କରିଦେବେ। ଆଉ ସାଥିରେ ଅଲ୍ ନୋଟିଫିକେସନ୍ ଅଲ୍ କରିଦେବେ, କାରଣ ଏପରି ଆପଣଙ୍କୁ ଏପରି ଭିଡ଼ିଓ ଆପଣ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଯିବା। ତ ଦେଖନ୍ତୁ ସବୁଠୁ ଫାଷ୍ଟ ତୁମକୁ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଦେଖିଦେବେ ମୁଁ ପ୍ଲେ ଷ୍ଟୋର୍ ଯାଇ ଆପଣ ଦେଖାଇ ଦେଉଛି। ଦେଖନ୍ତୁ ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ କରିବେ ଇମେଜ୍ ଡାଉନଲୋଡ଼ର୍। ଦେଖନ୍ତୁ ଏଇପରି ସର୍ଚ୍ଚ କରିବେ। ଦେଖନ୍ତୁ ଆସୁଛି ଏଇଟା, ଏଇଭଳିଆ ଲେଖିଦେବେ ଇମେଜ୍ ଡାଉନଲୋଡ଼। ତ ଏଇ ଆପ୍ଲିକେସନ୍ଟା ଦେଖନ୍ତୁ, ଏଇଟାକୁ ଆପଣ ଡାଉନଲୋଡ଼ କରିଦେବେ। ଆଗକୁ ବହୁତ ହେଲ୍ପଫୁଲ୍ ଆସିବ। ଦେଖନ୍ତୁ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଥିଲି, ଓପେନ୍ କରିଦେଲି। ଏଠି ମୁଁ ସର୍ଚ୍ଚ କଲି କାର୍ଟୁନ୍ ଭିଲେଜ୍। ଆପଣ ବି ଏପରି ସର୍ଚ୍ଚ କରିଦେବେ କାର୍ଟୁନ୍ ଭିଲେଜ୍। କିନ୍ତୁ ଏଠି ବହୁତ ସାରା ଆସିଯାଇଛି, ଆପଣ ୟା ଭିତରୁ କିଛି ବି ଡାଉନଲୋଡ଼ କରିପାରନ୍ତି। ଦେଖନ୍ତୁ ବହୁତ ସାରା ଅଛି, ଯେତେ ବି ଆପଣ ସ୍କ୍ରଲ୍ କରିବେ ତଳୁ ବହୁତ ଅଛି। ଦେଖନ୍ତୁ ୟା ଭିତରୁ କିଛି ବି ଡାଉନଲୋଡ଼ କରିନେବେ, ଆପଣଙ୍କ ମର୍ଜି। ମୁଁ ଏଇଟା ଡାଉନଲୋଡ଼ କରିବାକୁ ଚାହିଁଲି, ତ କିଛି ସମୟ ୱେଟ୍ କରିବେ। ସେ କ୍ଲିୟରଲି ଆସିଗଲେ ଆପଣ ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଅଛି ସେଥିରେ କ୍ଲିକ୍ କରିଦେବେ, ଆପେ ଡାଉନଲୋଡ଼ ହେଇଯିବ। ସେ ଡାଉନଲୋଡ଼ କମ୍ପ୍ଲିଟ୍ ଲେଖା ଆସିବ, ହେଇଯିବ ଡାଉନଲୋଡ଼। ଏଠି ବହୁତ ସାରା ଅଛି। ତ ଏବେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଥିବ, କ୍ରୋମ୍ ବ୍ରାଉଜର୍କୁ ଯିବେ। ମୁଁ ଓପନ୍ କରିନେଲି। ଏଠି ଯାଇକି ସର୍ଚ୍ଚ କରିବେ ଅଟୋ ଡ୍ରପ୍। ଦେଖନ୍ତୁ AI ଅଟୋ ଡ୍ରପ୍ AI, ଏଇଟା ସର୍ଚ୍ଚ କରିଦେବେ, ଆସିଯିବ। ଏଇଟା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ କ୍ଲିକ୍ କଲା ପରେ କିଛି ଏମିତି ଆସିବ। କିଛି ସମୟ ୱେଟ୍ କଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍ ଯେଉଁ ରେଟ୍ ହେଲା ସେଇଠି ଆପଣ କ୍ଲିକ୍ କରିଦେବେ। ଏଠି କିଛି ବି ଏମିତି ଆପଣ ଟାଇଟଲ୍ ଦେଇପାରନ୍ତି। ମୁଁ ଏଠି ଦେଇଦେଲି, ମାନେ କିଛି ବି ଦେଇପାରନ୍ତି, ମୁଁ ଆପଣଙ୍କ ମର୍ଜି। ମୁଁ ଏଠି ଦେଇଦେଲି କିଷାନ କା, ବାସ୍ ସେତିକି ଦେଇଦେଲି, ଚଳିବ। କିନ୍ତୁ କିଛି ସମୟ ୱେଟ୍ କରିବ, କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ମୁଁ ଅଧିକ କିଛି ଲେଖିଦେଲି, ଚଳିବ। ସେ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ତାପରେ କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ପାଖରେ ଏମିତି ଆସିବ। ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ମିଡ଼ିଆ ଉପରେ କ୍ଲିକ୍ କରିସାରିଲେ ଅପଲୋଡ଼୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣ ଗ୍ୟାଲେରୀକୁ ନେଇଯିବ। ୟା ଦେହରୁ କିଛି ବି ଆପଣ ମର୍ଜି ଭିଲେଜ୍ର କିଛି ଆପଣ ଫଟୋ ଇଏ କରିପାରିବେ। ଦେଖନ୍ତୁ ମୁଁ ଏଇ ଫଟୋଟା ନେଇଯାଇଛି। ଏଠି ଡୋନ୍ରେ କ୍ଲିକ୍ କରିଦେବେ। ଡୋନ୍ରେ କ୍ଲିକ୍ କଲା ପରେ କିଛି ସମୟ ନେବ ପ୍ରୋସେସ୍। ତାପରେ ରୁହନ୍ତୁ ଟିକେ, ଦେଖନ୍ତୁ ଆମର ଏଠି ସକ୍ସେସଫୁଲ୍ ହେଇଯାଇଛି। ଏଠି ଯେଉଁ ଯେଉଁ କ୍ୟାରେକ୍ଟର ନେବାକୁ ହେଲେ ଆପଣଙ୍କୁ ଏଇ ଅପସନ୍ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଠି ବହୁତ ସାରା କ୍ୟାରେକ୍ଟର ଆସିଯାଇଛି। ଦେଖନ୍ତୁ ବହୁତ ସାରା ଆସିଯାଇଛି, ଆପଣ ୟା ମଧ୍ୟରୁ କାହାକୁ ବି ନେଇପାରିବେ। ହେଲେ ସିମ୍ପଲି ମୁଁ କହିଦେଉଛି, ଯାହା ଉପରେ ଲେଖା ହେଇଛି ଅପଗ୍ରେଡ୍, ସେଟାକୁ ନେବେନି, କାରଣ ସେଟାକୁ ନେଲେ ପଇସା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଗୁଡ଼ା ନ ନେଇକି ଆପଣ ସେଭଳିଆ ଅପଡ଼େଟ୍ ନେବେନି। ଆପଣ ଏଗୁଡ଼ା ବି ନେଇପାରନ୍ତି, ଯେଉଁ ଖୋଲା ଯେଉଁଗୁଡ଼ା ଅଛି ସେଗୁଡ଼ା ନେଇଯିବ। ମୁଁ ସିମ୍ପଲି ଏଇଟାକୁ ନେଇଗଲି। ଦେଖନ୍ତୁ ଏଠି ବହୁତ ସାରା ଅଛି, ଚାଲିପାରିବ, ଇଏ କରିପାରିବ, ବହୁତ ସାରା ଅଛି, ଆପଣ ଯେତେ ବି ଯାଇପାରିବେ। ଦେଖନ୍ତୁ ଦୌଡ଼ୁଛି, ବସିଛି, ୱାକ୍ କରୁଛି। ମୁଁ ସିମ୍ପଲି ୱାକ୍ ନେଇଗଲି। ଦେଖନ୍ତୁ ନେଲା ପରେ ପିଲାଟି ଚାଲିବ। ଦେଖନ୍ତୁ ଚାଲିବ। ସେ ୟା ଉପରେ କ୍ଲିକ୍ କରିବେ, ସେ ପିଲାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ସେ ପିଲାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଠି ଆସିବ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳେ ଯେଉଁ ସ୍କେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆଡ଼ଜଷ୍ଟ କରିନେବେ, ଛୋଟ ବଡ଼ ଆପଣଙ୍କ ମର୍ଜି, ଆପଣ ମର୍ଜି କରିବେ। ତାପରେ ଏଇଟାକୁ ତଳକୁ ସ୍ଲିପ୍ କରିଦେବେ। ସେ ବଳେ ଆପଣଙ୍କ ଯେଉଁ ଫେର ପଳାଇ ଆସିବେ। ଦେଖନ୍ତୁ ଏମିତି ସ୍ଲିପ୍ କରିଦେବେ। ରୁହନ୍ତୁ, ଆପଣ ଆଡ଼ଜଷ୍ଟ କରିଦେବେ ଆପଣ ଅନୁସାରେ। ତ ଆଡ଼ଜଷ୍ଟ କଲା ପରେ ଆପଣ ତଳକୁ ସ୍ଲିପ୍ କରିଦେବେ, ସେ ବଳେ ହେଇଯିବ। ତାପରେ ଦେଖନ୍ତୁ ଏଠି ଚଲେଇବାକୁ ହେଲେ ପାର୍ଥ ଆପ୍ଲିକେସନ୍ ଦେଖୁଛି, ପାର୍ଥ, ସେଇଟାକୁ ମାରିଦେବେ। ଏଇଟାକୁ ନେଇଯିବେ। ଦେଖନ୍ତୁ ତା ଛାଇ ଭଳିଆ କିଛି ଆସିଛି। ଏବେ ଭିଡ଼ିଓକୁ ଦେଖିଥିବେ,
तो भिडियोटा ऑन कर देखिए देखो तो ये फ्लिप जदि आप सेपुटा बुली पारे फ्लिप एपुटा बुली पारे मु पूरा फुल कोर्स दे दूँ देखो ये पछुआ चली जाऊँगी ये भाया आप आगुआ कर पछुआ कर आप मर्जी तापर फेर फ्लिप मारदेवे से एपुटा हो एपुटा है देखो भिडियोटा ऑन कर देखिए देखो केते भलसे चली जाऊँगी देखो आप देखिले केते बढ़िया चली जाऊँगी आप वॉइस ओवर करेंगे तो सिंपल यदि डाउनलोड करदेवे डाउनलोड ऑप्शन यदि आपको वॉइस दबा आसुनी तो काइंड मास्टर से ऑप्शन टी मिल जाव जदि आपको आसुनी ताले मु गोटे या गोटे वीडियो बन रखी ये वीडियोटा थंबनेल ये भाया थो जाकि क्लिक करके पूरा काइंड मास्टर पूरा केमी यूज करा जाए से डिटेल्स आप जानीपारे तो धन्यवाद रही तो आप देखिले एपरी छोट छोट इमेज क्रिएट करी आपण मैंने एपरी वीडियो बन पारे तो मो चैनल सपोर्ट करूँ ये नोटिफिकेशन ऑल क्लिक करदे भल भल वीडियो तैयारी करती वीडियो मो जीव ये धन्यवाद रही।